ପଡ଼ିଛି ଆମିଷ ବଜାର। ମଙ୍ଗଳବାର ମାଡ଼ ଖାଇଲା ଛାଡ଼। ବୁଧବାର ଜମିବ ସଜବାଜ ହେଲେଣି ଆମିଷ ବେପାରୀ। ସରିଛି କାର୍ତ୍ତିକ ବ୍ରତ। ମାସେ ଧରି ବ୍ରତ କରିବା ପରେ ଏବେ ଜିଭ ଆଉ ବୋଲ ମାନୁନି। ଆମିଷ ଖାଇ ଛାଡ଼ ପଡ଼ୁଛନ୍ତି ରାଜଧାନୀବାସୀ। କିନ୍ତୁ ମଙ୍ଗଳବାର ଛାଡ଼ ଖାଇ ପଡ଼ିଥିବାରୁ ଆମିଷ ବେପାର ଟିକିଏ ମାନ୍ଦା ପଡ଼ିଛି। ଭୁବନେଶ୍ୱର ଏନୁଡି ଚାରି ମାର୍କେଟରେ ଭିଡ଼ କମ୍ ଥିଲେ ମଧ୍ୟ ବିଭିନ୍ନ ଆମିଷ ଦୋକାନରେ ଭଳିକି ଭଳି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଦେଖିବାକୁ ମିଳୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛି ମଟନ, ଚିକେନ୍ ଆଉ ସି ଫୁଡ଼। ଆଜି ଆଜ୍ଞା ମଙ୍ଗଳବାର ହାଟ। ଆଜି ମଙ୍ଗଳବାର କିଛି ଛାଡ଼ ଖାଇଟା କିଛି ବାଗ ହେବନି। ଆସନ୍ତା ବୁଧବାର ପାଇଁ ଆଶା ଅଛି ବଜାର ହେବାକୁ। ବର୍ତ୍ତମାନ ମଙ୍ଗଳବାର ହାଟରେ ଛାଡ଼ ଖାଇ ଆଜି ବଜାର ପୁରା ଡାଉନ୍ ଅଛି। ବଜାର ଆଜି ପୁରା ମାନ୍ଦା ଅଛି ଆମର। ଆଜି ସାଲମନ, ଇଲିଶି, ପାଣିଆଖିଆ, ଖଙ୍ଗା, କଣି, ଟୁଣା ପିସ୍, ଚିଙ୍ଗୁଡ଼ି, ସାମୁ ଖଙ୍ଗା 400 ଟଙ୍କା, ସାଲମନ 600-700, କଣି 700 ଟଙ୍କା କିଲୋ, ଦେଶୀ ମାଛ ଲୁଣି ମାଛ ବି ଇଏ କରୁଛନ୍ତି ଯେ ବାହାର ଲୋକ ରହିଲେଣି ବାହାର ଲୋକ। ଆଜି ନାହିଁ, କାଲି ହେବ ବୁଧବାର। ଆଜି ମଙ୍ଗଳବାର ପ୍ରାୟ ଲୋକ ଖାଉନାହାନ୍ତି, କାଲି ହେବ। କାଲି ବୁଧବାର ଆମିଷ ଖାଇବାର ଦିନ, ତେଣୁ ଛାଡ଼ ଖାଇ ପାଳିବାକୁ ଲୋକେ ମନ ପଳାଇଥିବା ବେଳେ ଆମିଷ ବେପାରୀ ମଧ୍ୟ ସଜବାଜ ଆରମ୍ଭ କରିଦେଲେଣି। ତେବେ ଛାଡ଼ ଖାଇ ପାଇଁ ଆମିଷ ଦର ମଧ୍ୟ ଉଚ୍ଚା ରହିଛି। ରୋହି ଭାକୁର କେଜି ପ୍ରତି 200 ଟଙ୍କା ରହିଥିବା ବେଳେ ମାଗୁର ମାଛ କେଜି ପ୍ରତି 300 ଟଙ୍କା, ସାମୁଦ୍ରିକ ମାଛ ଦାମ କେଜି ପ୍ରତି 400 ଟଙ୍କା, ଦେଶୀ ଓ ସମୁଦ୍ର କଙ୍କଡ଼ା କେଜି ପ୍ରତି 600-1400 ଟଙ୍କା, ଚିଙ୍ଗୁଡ଼ି କେଜି ପ୍ରତି 400-800 ଟଙ୍କା, ମଟନ କେଜି ପ୍ରତି 750-900 ଟଙ୍କା, ଚିକେନ୍ କେଜି ପ୍ରତି 220-500 ଟଙ୍କା ରହିଛି। ଆମେ ମାଛ ନେଲୁ, ଆଉ ଶୁଖୁଆ ନେଇଛୁ, ଇଲିଶି ଶୁଖୁଆ। ଆଉ ଆମେ ତ ଏମିତି କାର୍ତ୍ତିକ ମାସ କରିନଥିଲୁ, ହେଲେ ବି ଛାଡ଼ ଖାଇର ଏକ୍ସାଇଟମେଣ୍ଟ ଟିକେ ଅଲଗା ପ୍ରକାର। ଆମେ ଟିକେ ଦେଶୀ ଚିକେନ୍ ନେଲୁ, ଟିକେ ମାଛ ନେଲୁ, ଆଉ ଆମେ ତ କାର୍ତ୍ତିକ ମାସ କରିନଥିଲୁ, ହେଲେ ବି ଖାଇବା ଲୋକମାନଙ୍କ ପାଇଁ ବାହାନା ଦରକାର। ଛାଡ଼ ଖାଇ ଆଉ ଛାଡ଼ ଖାଇ ଟିକେ ଖାଇବା କଥା ଆଉ। ପ୍ରାଇସ୍ ତ ଅଲମୋଷ୍ଟ ଟିକେ ଅଳ୍ପ ହାଲକା ବେଶୀ ଅଛି, କିନ୍ତୁ ଆଜି ଟିକେ ଭେରାଇଟି ଅଛି ମାର୍କେଟରେ ଯେହେତୁ ଛାଡ଼ ଖାଇ। ଆଜି ଟିକେ ମଙ୍ଗଳବାର ପଡ଼ିଲା ବୋଲି ଟିକେ କମ୍ ଅଛି, କାରଣ କାଲି ବୁଧବାର ମେନ୍ ଲୋକ କାଲି ବୁଧବାର ମାନିବେ ସବୁ ଆଉ। ଫିକା ପଡ଼ିଛି ଆଜିର ଛାଡ଼ ବଜାର, କିନ୍ତୁ କାଲି ବୁଧବାର ଥିବାରୁ ବ୍ୟବସାୟୀଙ୍କ ସହ ଗ୍ରାହକ ମଧ୍ୟ ପ୍ରସ୍ତୁତ। କାଲି ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ଆମିଷ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।